ଓଡ଼ିଶା ସରକାର ବନ୍ୟା ପ୍ରଭାବିତ ଅଞ୍ଚଳରେ ସୁରକ୍ଷିତ ପାନୀୟ ଜଳ ଯୋଗାଣକୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି ଏବଂ ଜନସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ନିରନ୍ତର ତଥା ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ମାଧ୍ୟମରେ ଚାଲିଥିବା ପ୍ରୟାସଗୁଡ଼ିକୁ ଉପରେ ଆଲୋକପାତ କରିଛନ୍ତି। ଅଗଷ୍ଟ 17 ତାରିଖ ସନ୍ଧ୍ୟା ସୁଦ୍ଧା ବନ୍ୟା ପ୍ରଭାବିତ ଅଞ୍ଚଳରେ 1461ଟି ନଳକୂପ ଏବଂ 89ଟି ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ତଥା PWSର ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯାଉଛି। ବିଭିନ୍ନ ଜଳ ଉତ୍ସର ବିଶୋଧନ ସହିତ ଲୋକଙ୍କ ନିକଟରେ ସୁରକ୍ଷିତ ପାନୀୟ ଜଳ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ଜଳର ଗୁଣବତ୍ତା ନିୟମିତ ଭାବେ ପରୀକ୍ଷା କରାଯାଉଛି। 27ଟି ୱାଟର ଟ୍ୟାଙ୍କର ଏବଂ 69ଟି ସିଣ୍ଟେକ୍ସ ଟ୍ୟାଙ୍କ ଯୁକ୍ତ ଗାଡ଼ି ଏବଂ 6ଟି ମୋବାଇଲ ଟ୍ରିଟମେଣ୍ଟ ୟୁନିଟ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ବଜାୟ ରଖାଯାଇଛି। ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିବା ଅଞ୍ଚଳଗୁଡ଼ିକରେ DG-SET ସହାୟତାରେ PWS ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ରମ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମାଝୀ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳ ଏବଂ ରିଲିଫ୍ ଶିବିରଗୁଡ଼ିକରେ ତୁରନ୍ତ ସ୍ୱାସ୍ଥ୍ୟସେବା, ଔଷଧ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ଯୋଗାଇବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଜଳଜନିତ ରୋଗକୁ ରୋକିବା ଏବଂ ଜନସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଗର୍ଭବତୀ ମହିଳା, ଶିଶୁ, ବୟସ୍କ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ଭଳି ସମ୍ବେଦନଶୀଳ ବର୍ଗଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଭୁବନେଶ୍ୱରରୁ DNN ନ୍ୟୁଜ୍ ଓଡ଼ିଶା।